ଏବଂ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି। ବିଗତ ଦିନରେ ସୋସାଇଟି ସମବାୟ ସମିତିରେ ଚାଲିଥିଲା, ଏକ ଗୁଣ୍ଡାରାଜ ଭଳି ଚାଲିଥିଲା, ଆମେ ଦେଖିଛୁ। ଫେରିଲା ପରେ ମୁଁ ଦେଖିଲି ଯେ ଆମ ପଦାନପଡ଼ା ସେବା ସମବାୟ ସମିତିରେ ବହୁତ ଦୁର୍ନୀତି ଚାଲିଛି। ମୁଁ ଶେଖ କଦମ, ପଦାନପଡ଼ା ସମବାୟ ସମିତିର ନିର୍ବାଚନରେ ସଭାପତି ରୂପେ ମୁଁ ନିର୍ବାଚିତ ହୋଇଅଛି। ବିଜୟୀ ହେବା ପରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? ମୋର ଏଇ ବିଜୟରେ ଆମର ଚାରିଗୋଟି ଦଳର ମିଶ୍ରଣରେ ଏକ ମହାମେଣ୍ଟ ଗଠିତ ହୋଇଥିଲା। ସେଇ ମହାମେଣ୍ଟରେ ନେତୃତ୍ୱ ନେଇଥିବା ନେତୃତ୍ୱ, ଆମର ଚାରିଗୋଟି ଦଳର ନେତୃତ୍ୱ ଏବଂ ଆମର ଚାରିଗୋଟି ଦଳର କର୍ମୀ ଏବଂ ଆମର ଯେଉଁ ଜିତିଥିବା ସମବାୟ ସମିତିର ମେମ୍ବର ଭାବେ 10 ଗୋଟି ମେମ୍ବର ଜିତିଛନ୍ତି, ସେମାନଙ୍କର ଆପ୍ରାଣ ଚେଷ୍ଟା ଓ ଉଦ୍ୟମରେ ଆମେ ଆଜି ଏହି ବିଜୟ ହାସଲ କରିଛୁ। ସେଇ ବିଜୟର ଶ୍ରେୟ ମୁଁ ଆମର ଚାରିଗୋଟି ଦଳର ମିଶ୍ରଣରେ ଯେଉଁ ମହାମେଣ୍ଟ ବିକାଶ ମଞ୍ଚ ଗଠିତ ହୋଇଛି, ସେଇ ନେତୃତ୍ୱମାନଙ୍କୁ ଦେବାକୁ ଚାହୁଁଛି ଏବଂ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି। ତା ସହିତ ଆମ ସମିତି ସଭା ସମବାୟ ସମିତିରେ ନିର୍ବାଚିତ ହୋଇଥିବା 10 ଗୋଟି ବୋର୍ଡ଼ ମେମ୍ବରକୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଚାଷୀ ଭାଇମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିଛି? ଆମେ ଦେଖିଛୁ ବିଗତ ଦିନରେ ଚାଷୀମାନେ ସମବାୟ ସମିତିରେ ଧାନ ବିକ୍ରୟ ପାଇଁ ବହୁ ପରିମାଣରେ ହଇରାଣ ହରକତ ହୁଅନ୍ତି। ସେଇମାନଙ୍କର, ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଜି ଏହି ନିର୍ବାଚନରେ ନିର୍ବାଚନ ମଇଦାନକୁ। ବିଗତ ଦିନରେ ଆମେ ଦେଖିଛୁ ଏହି ସମବାୟ ସମିତିରେ ଚାଷୀମାନେ ବହୁ ପ୍ରକାରର ହଇରାଣ ହରକତ ହୁଅନ୍ତି ଏବଂ ବିଶେଷ କରି ଧାନ ବିକ୍ରୟକୁ ନେଇ ବହୁ ସମସ୍ୟା ଚାଷୀମାନଙ୍କ ପ୍ରତି ହୁଏ। ଆମେ ଏହି ନିର୍ବାଚନରେ ଚାଷୀ ଭାଇମାନଙ୍କର ଏହି ସମସ୍ୟାକୁ ନେଇ ଆମେ ନିର୍ବାଚନ ମଇଦାନରେ ଓହ୍ଲେଇଥିଲୁ ଏବଂ ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଅଛୁ, ଆଗାମୀ ଦିନରେ ଆମେ ଚାଷୀ ଭାଇମାନେ କିପରି ସୁବିଧାରେ ସେମାନଙ୍କର ଧାନ ବିକ୍ରୟ କରିପାରିବେ ଏବଂ ସମବାୟ ସମିତିରେ ଯାହା ସୁବିଧା ଚାଷୀମାନଙ୍କ ପାଇଁ ଅଛି ସେମାନେ କିପରି ପାଇପାରିବେ, ସେ ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ ଏବଂ ପ୍ରତିଶ୍ରୁତି ଦେଉଛୁ। ସର୍ବଶେଷରେ ମୁଁ ଆମର ଏଇ ବିକାଶ ମଞ୍ଚର ସମସ୍ତ ନେତୃବୃନ୍ଦ, କର୍ମକର୍ତ୍ତା ଏବଂ ବିଶେଷ କରି ଏହି ସମବାୟ ସମିତିର ସମସ୍ତ ଚାଷୀମାନଙ୍କୁ ଆମେ ଆଜି ଯେଉଁ ସଭାପତି ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଥିବାରୁ, ସମସ୍ତଙ୍କର ସହଯୋଗରେ ଆମେ ଉତ୍ତୀର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ମୁଁ ମୁସ୍ତାକ ଅଲି ଖାଁ, ପୂର୍ବତନ ପଦନପଡ଼ା ପଞ୍ଚାୟତ ସରପଞ୍ଚ। କ'ଣ କହିବେ ଆଜି ଯେଉଁ ବିଜୟ ଲାଭ କରିଛନ୍ତି? ଆଜି ଯେଉଁ ପଦନପଡ଼ା ସମବାୟ ସମିତିର ସଭାପତି ଭାବେ ଆମେ ଆଜି ବିଜୟ ଲାଭ କରିଛୁ, ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତେ ମିଳିମିଶି ଯେଉଁ ବିଗତ ଦିନରେ ସୋସାଇଟି ସମବାୟ ସମିତିରେ ଚାଲିଥିଲା, ଏକ ଗୁଣ୍ଡାରାଜ ଭଳି ଚାଲିଥିଲା, ଆମେ ଦେଖିଛୁ। ଯେଉଁ ଗତ 26 ତାରିଖ ଯେଉଁ ମେମ୍ବର, ବୋର୍ଡ଼ ମେମ୍ବରମାନେ ନମିନେସନ୍ କରିତେ ଯାଇଥିଲେ, ସେମାନଙ୍କୁ ମାରଧର କରି ସେଠି ଗୁଣ୍ଡା ଲଗାଇ ସେମାନଙ୍କୁ ନମିନେସନ୍ ନ କରେଇ ଦେବା ପାଇଁ ସେମାନେ ଯେଉଁ ଉଦ୍ଦେଶ୍ୟ ଗୋଟେ କରିଥିଲେ, ସେ ଉଦ୍ଦେଶ୍ୟ ତାଙ୍କର ବିଫଳ ହେଲା ପ୍ରଥମେ 26 ତାରିଖ ଦିନ। ସେକେଣ୍ଡ ପୁଣି ଯେଉଁ ଆମର ଜୁନ୍ 26ରେ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ସେଠି ବି ସେମାନେ ଗୁଣ୍ଡାରାଜ କରିବା ପାଇଁ ଚଲେଇଥିଲେ ଯେ ଭୋଟରମାନଙ୍କୁ ଭୋଟ ନ ଦେବା ପାଇଁ, ଭୋଟରମାନେ ସେଠି ଯାଇକି ଠିକ୍ ଭାବରେ ଭୋଟ ନ ଦେବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ସେମାନଙ୍କୁ ବି ସେଠି ପ୍ରତିଘାତ କରି ସବୁ ଚାଷୀ ଭାଇମାନଙ୍କୁ ଡାକି, ଭୋଟରମାନଙ୍କୁ ଡାକି ଆମେ ଭୋଟ ଦିଆ କରେଇ ଯେଉଁ 10 ଖଣ୍ଡ 10 ଜଣ ବୋର୍ଡ଼ ମେମ୍ବରକୁ ଆମେ ଜିତେଇଛୁ ଏବଂ ସେ 10 ଜଣ ବୋର୍ଡ଼ ମେମ୍ବର ମଧ୍ୟରୁ ଜଣକୁ ଆଜି ସଭାପତି ଭାବେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କଲୁ। ଯେଉଁ ଆମର ଚାରିଗୋଟି ଦଳ ବସିକି ଏକ ବିକାଶ ମଞ୍ଚ ତିଆରି କରିଥିଲେ, ସେ ବିକାଶ ମଞ୍ଚର ସଭାପତି ଆମର ନିରଞ୍ଜନ ନାୟକ ଥିଲେ। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଚାରିଗୋଟି ଦଳର ବହୁତ ନେତୃତ୍ୱ ସମସ୍ତେ ମିଶି ଏବଂ ବହୁତ କର୍ମୀମାନଙ୍କୁ ମିଶାଇ ଆମେ ଏକ ଇଲେକ୍ସନ୍ର ଯେଭଳି ଇଲେକ୍ସନ୍ ହୁଏ, ଇଲେକ୍ସନ୍ର ଏଭଳି ବାତାବରଣ ଆମେ ସୃଷ୍ଟି କଲୁ, ଶାନ୍ତି ଶୃଙ୍ଖଳା ବାତାବରଣ କରି ଇଲେକ୍ସନ୍ରେ ଆମେ ସମସ୍ତ ବୋର୍ଡ଼ ମେମ୍ବରକୁ ଜିତେଇବା ସହିତ 10 ଜଣ ବୋର୍ଡ଼ ମେମ୍ବରକୁ ଜିତେଇବା ସହିତ ଆଜି ନିର୍ବାଚିତ ଭାବେ ସେ କଦମକୁ ସଭାପତି ରେ ଜିତେଇଛୁ। ଏବଂ ମୁଁ ଏତିକି କହିବି, ଯେଉଁମାନେ ଆମକୁ ଭୋଟ ଦେଇ ଆମ ବୋର୍ଡ଼ ମେମ୍ବରକୁ ଭୋଟ ଦେଇ ଜିତେଇଛନ୍ତି ଏବଂ ଆମର ଯୁବପିଢ଼ି ଯେଉଁ ଯୁବକମାନେ ଆମକୁ ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ସର୍ବପ୍ରଥମେ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ସେ କଦମ ଯେ ଆମର ସମବାୟ ସମିତିର ସଭାପତି ହୋଇଛନ୍ତି, ତାଙ୍କୁ ମୁଁ ଗୋଟିଏ କହି ରଖିବି ଯେ ଆମେ ଯେଉଁ କାରଣ ନେଇକି ଆଜି ସମବାୟ ସମିତିର ଇଲେକ୍ସନ୍ ଲଢ଼ୁଥିଲୁ, ସେ କାରଣ ଆମର ବୃଥା ନଯାଉ। ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେଉଁ ଚାଷୀ ଭାଇମାନେ ଆମର ଅଛନ୍ତି, 2.5 ଗୋଟି ପଞ୍ଚାୟତର ଚାଷୀ ଗୋଟିଏ ସୋସାଇଟିରେ ଆମର ଚାଲିଛନ୍ତି, ସେ 2.5 ଗୋଟି ପଞ୍ଚାୟତର ସମସ୍ତ ଚାଷୀ ଆମର ଯେମିତି କୌଣସି ଅସୁବିଧା ନ ପଡ଼ନ୍ତୁ, ତାଙ୍କ ଧାନ କେମିତି ସୁରକ୍ଷିତ ରହିବ, ସୁରକ୍ଷାରେ ବିକ୍ରି ହେବ, ମଣ୍ଡିରେ ଭଲ ଭାବରେ ରହିପାରିବ, ସେ ସବୁ ଜିନିଷକୁ କଦମ ଭାଇକୁ ମୁଁ ଅନୁରୋଧ କରିବି ସେମାନେ ସବୁବେଳେ ପାଇଁ ମାନେ ଧ୍ୟାନ ଦେବେ ଏବଂ ଚାଷୀମାନେ ହଇରାଣ ନ ହୁଅନ୍ତୁ। ଆହୁରି ଗୋଟେ କଥା, ଚାଷୀଙ୍କ ପାଇଁ ସରକାରଙ୍କର ବହୁତ ପ୍ରକାର ସୁବିଧା ରହୁଛି, ଯାହାକି ଆଜି ପର୍ଯ୍ୟନ୍ତ ଆମ ପଦନପଡ଼ା ପଞ୍ଚାୟତ କ'ଣ ବନ୍ଦ ପଞ୍ଚାୟତ ଯେଉଁ ଆମର କୁମ୍ଭକରାଳ ଗାଁ ଗୋଟେ ଗାଁ ପୁରା ଅଛି, ସେମାନେ କ'ଣ କେହି ଜାଣିପାରୁନାହାନ୍ତି କ'ଣ ସରକାରର ସୁବିଧା ଅସୁବିଧା ମାନେ ଇଏ ଆସୁଛି ବୋଲି। ସେ ଜିନିଷରୁ ଯେମିତି ଅବହେଳିତ ନ ହେବା ପାଇଁ ମୁଁ ସେ କଦମକୁ କହିବି, ସେ ସେ ବିଷୟରେ ସମସ୍ତଙ୍କୁ ଜଣେଇବେ ଏବଂ ଯାହାର ଯିଏ ପାଇବାର ଥିବ ସରକାରଙ୍କର ଅନୁଦାନ, ଯାହାର ଯିଏ ପାଇବାର ଥିବ ଯେମିତି ଯଥା ଲୋନ୍ ହେଲା କିମ୍ବା ଯେଉଁ ଚାଷୀମାନଙ୍କର ଯନ୍ତ୍ରାଂଶ ହେଲା, ବିଷ ମେସିନ୍ ହେଉ, ହଳ କରିବା ଯନ୍ତ୍ର ହେଉ, ସବୁ ପ୍ରକାର ଯନ୍ତ୍ର ଯାହା ଅଛି ସେମାନେ କେମିତି ପାଇବେ ସେ ବିଷୟରେ ମୁଁ ତାଙ୍କୁ କହି ରଖିବି ଯେ ସେ ସବୁବେଳେ ପାଇଁ ଧ୍ୟାନ ଦେଇ ଚାଷୀମାନଙ୍କୁ ସହଯୋଗ କରିବେ। ମୁଁ ଶ୍ରୀ ନିରଞ୍ଜନ ନାୟକ, ଘର କୁମ୍ଭକରାଳ। ମୁଁ ରିଟାୟାର୍ଡ଼ ପର୍ସନ୍। ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆର୍ I ପୋଷ୍ଟରେ ଥିଲି। ମୁଁ ରିଟାୟାର୍ଡ଼ ପରେ ମୁଁ ଘରକୁ ଫେରିଲା ପରେ ମୁଁ ଦେଖିଲି ଯେ ଆମ ପଦନପଡ଼ା ସେବା ସମବାୟ ସମିତିରେ ବହୁତ ଦୁର୍ନୀତି ଚାଲିଛି। ଏ ଧାନ ବିକ୍ରିକୁ ନେଇ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ କି ସେମାନଙ୍କର ଟୋକେନ୍ ପାଇଁ ମଧ୍ୟ ଟୋକେନ୍ ଲ୍ୟାପ୍ସ ହେଉଥିଲା। ଆଉ ଜଣେ କଣ୍ଟିନ୍ୟୁ ପ୍ରୋସେସ୍ରେ ସେମାନେ ସୋସାଇଟିକି ଦଖଲ କରୁଥିଲେ। ତାଙ୍କର ଭିଟୋ ସେଠି ଲୋକମାନଙ୍କୁ ଏମିତି ବ୍ୟତିବ୍ୟସ୍ତ କରିଥିଲା, ଯାହାଫଳରେ କି ସାଧାରଣ ଚାଷୀମାନେ ଧାନ ବିକ୍ରି କରିପାରୁନଥିଲେ। ସେଥିପାଇଁ ଆମେ ଚିନ୍ତା କଲୁ ଏଥର କଣ୍ଟିନ୍ୟୁ ପ୍ରୋସେସ୍କୁ ଯିଏ ଯାଉଥିଲା ତାକୁ ବିଦା କରିବା। ସେଥିପାଇଁ ଆମେ ପ୍ରସ୍ତୁତି ଆରମ୍ଭ କଲୁ। ଚାଷୀ କୂଳକୁ କେମିତି ଆମେ ରକ୍ଷା କରିବୁ, ଚାଷୀମାନେ ସଠିକ୍ ଭାବରେ କେମିତି ତାଙ୍କର ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସେଥିପାଇଁ ଆମେ 4 ଗୋଟି ରାଜନୈତିକ ଦଳକୁ ନେଇ ଗୋଟେ ବିକାଶ ମଞ୍ଚ ତିଆରି କଲୁ। ଯେଉଁ ବିକାଶ ମଞ୍ଚ ଯାହା ନିଷ୍ପତ୍ତି ନେଲା, ସେଇ ନିଷ୍ପତ୍ତି ଅନୁସାରେ ଆମର ବୋର୍ଡ଼ ମେମ୍ବର ନିର୍ବାଚିତ ହେଲେ ଏବଂ ଆମର ପ୍ରେସିଡେଣ୍ଟକୁ ନିର୍ବାଚିତ କରାଗଲା। ସେଥିପାଇଁ ଆମେ ସମସ୍ତେ ଗୌରବ ମାନେ ଖୁସି ଖୁସିରେ ଅଛୁ, ଯିଏକି ଦୀର୍ଘ ଦିନ ଧରି ସୋସାଇଟିକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସାଧାରଣ ଲୋକକୁ ବଳି ପକାଉଥିଲା, ସିଏ ଆଜି ପ୍ରତିହତ ହେଇଛନ୍ତି। ଆମେ ଉନ୍ନତି ହେଇଛୁ, ଯାହାଫଳରେ କି ବିକାଶ ମଞ୍ଚକୁ ମୁଁ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକାରୀ 5 ବର୍ଷ କଣ୍ଟିନ୍ୟୁ ପ୍ରୋସେସ୍ରେ ଲାଗି ରହିବ, ଯିଏକି ଚାଷୀ କୂଳକୁ ଆମେ ସବୁବେଳେ ଆଖିରେ ଦେଖିବୁ, ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ। ଧନ୍ୟବାଦ। ଯିଏ ନୂତନ ସଭାପତି ହେଲେ ତାଙ୍କୁ ଆମେ ସବୁ ପ୍ରକାର ସହଯୋଗ ସହାନୁଭୂତିର ହାତ ବଢ଼େଇଥିଲୁ ଏବଂ ତାଙ୍କୁ ଜିତେଇଛୁ ମଧ୍ୟ। ସେମାନେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଯେ ଚାଷୀମାନେ ଯେଉଁ ପ୍ରକାର ମାନେ ସୋସାଇଟିରେ ଧାନ ବିକ୍ରି କରିପାରୁନଥିଲେ, ଯେଉଁ ପ୍ରକାର ହଇରାଣ ହରକତ ହେଉଥିଲେ, ମାସ ମାସ ଧରି ପଡ଼ିକି ରହୁଥିଲେ, ସେମାନେ ଧାନ ମାନେ ତାଙ୍କ ଗୋରୁ ଗାଈ ଖାଇଯାଉଥିଲା, ସେଥିପ୍ରତି ସେମାନେ ଦୃଷ୍ଟିଗୋଚର କରୁନଥିଲେ। କିନ୍ତୁ ଆମେ ଯାହାକୁ ପ୍ରତିନିଧିତ୍ୱ ଦେଇଛୁ ବା କରିଛୁ, ଏବେ ସିଏ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗାଇବେ, ଚାଷୀମାନଙ୍କୁ ରକ୍ଷା କରିବେ, ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଧନ୍ୟବାଦ।